ଆମେ ସମସ୍ତେ ଜାଣିଛନ୍ତି ଶ୍ରୀ ଶ୍ରୀ ସାଇନାଥ ମହାରାଜଙ୍କର ଏକାଦଶ ଯେଉଁ ବାଣୀ ଅଛି, ଆମେ ସେଇ ଏକାଦଶ ବାଣୀକି ଫଲୋ କରିକି କରୁ ସମସ୍ତେ। ଆମେ ଜଣେ ସାମାଜିକ କର୍ମୀ ହିସାବରେ ଆମେ ସମସ୍ତେ ଜାଣିଛନ୍ତି, ଯଦା ଯଦା ଏଇ ଧର୍ମସ୍ୟ ଗ୍ଳାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚତୁଷ୍ପୁଦଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆମେ ଯେତେବେଳେ ସମାଜରେ ଅଧର୍ମର ଗ୍ଳାନି ହୁଏ ଏବଂ ଅଧର୍ମ ଇଏ ସଂସାରରେ ଅନୀତି ମାଡ଼ି ବସେ, ସେତେବେଳେ ଏଇ ସଂସାରକୁ ମହାପୁରୁଷମାନେ ପ୍ରଭୁ ମହାପୁରୁଷଙ୍କ ମାଧ୍ୟମରେ ଏ ଧରାଧାମରେ ପ୍ରବେଶ କରନ୍ତି ଏବଂ ଧରାରୁ ଦୁଷ୍ଟମାନଙ୍କୁ ବିନାଶ କରିକି ଆଉ ସନ୍ଥମାନଙ୍କୁ ପାଳନ କରନ୍ତି ଏବଂ ସର୍ବୋପରି ସମାଜରେ ଶାନ୍ତି ପ୍ରତିଷ୍ଠା କରନ୍ତି। ଏହି ଅବସରରେ ଆମେ ବାବାଙ୍କର କୃପା ଲାଭ କରିଛୁ ଏବଂ ବାବାଙ୍କର ଯେଉଁ ବାଣୀ ଅଛି ଯେ ମୋ ପାଖକୁ ଯିଏ ଆସିବ ତାର କୌଣସି ଦୁଃଖ ରହିବ ନାହିଁ, ତାର ଦୁଃଖ ଦୂର ହେଇଯିବ। ମୋର ମନ୍ଦିରରେ ଯିଏ ପ୍ରବେଶ କରିବ ତାର ମନରେ ଥିବା ସମସ୍ତ କଳ୍ମୁଷ ଦୂର ହେଇଯିବ, ତାର ଦୁଃଖ ଏବଂ ସବୁ ଦୂର ହେଇଯିବ। ଆହୁରି ମଧ୍ୟ ବାବା କହିଛନ୍ତି ଯେ ଯେକୌଣସି କାର୍ଯ୍ୟ କରିବ, ଯେକୌଣସି ସମସ୍ୟା ଅଛି, ସେ ସମସ୍ୟାକୁ ତୁ ଭକ୍ତ ମୋତେ ଦେଇଦେ ଏବଂ ସବୁ ସମସ୍ୟାକୁ ସମାଧାନ ମୁଁ କରିବି, ତୋର ଦୁଃଖକୁ ମୁଁ ଦୂର କରିବି। ଏବଂ ଏହି ବାର୍ତ୍ତା ସମାଜକୁ ଦେଉଛନ୍ତି ଏବଂ ସେଇ ବାର୍ତ୍ତା ମାଧ୍ୟମରେ ଆମେ ସମାଜରେ ଜଣେ ସାମାଜିକ କର୍ମୀ ଭାବରେ କାର୍ଯ୍ୟ କରୁଛୁ। ସେତେବେଳେ ଯେମିତି ଭଗବାନଙ୍କ ଆଖି ସହିତ ଆମ ଆଖି ଡୋଳା ମିଶିଯାଉଛି, ସତେ ଆଉ ଲାଗେ ନା ଆମେ ଆଉ ରକ୍ତ ମାଂସ ଶରୀର ରହିବୁ ବୋଲି ଲାଗେ, ଯେମିତି ପ୍ରଭୁଙ୍କ ସହିତ ଆମେ ଟିକେ ମାନେ ଆଉ କହିପାରିବୁନି, ଏମିତି ଗୋଟେ ଭାବ ଯଦି ଏଇଭଳିଆ ଆଉ ଭାବରେ ସେ ଭାବ କହିହୁଏ ନାହିଁ। ମହାପ୍ରଭୁଙ୍କ ପ୍ରତି ଯିଏ ଭାବରେ ସମର୍ପିତ ହୋଇଛି ସେ ନିଶ୍ଚିନ୍ତ ଭାବରେ ଅନୁଭବ ପାଇଛି। ଜି କାହା ହଁ ହାବଡ଼ା ପଶ୍ଚିମ ବଙ୍ଗାଲ ସାହେ ଶୁଭ ଶୁଭ ମହାପ୍ରଭୁଙ୍କ ଦର୍ଶନ କରିନେ କେ ଲିଏ ଯାଏଙ୍ଗେ ମତଲବ ଅନୁଭୂତି କେସା ରହା ହେ ବହୁତ ହି ଅଚ୍ଛା ଅନୁଭୂତି ହେ କଭି ସୋଚା ନହିଁ ଥା ପହଲି ବାର ଆୟା ଜୀବନ ମେ ତୋ ଭଗବାନଙ୍କ ପୂଜା କରକେ ବହୁତ ମନ ମେ ଖୁସି ମିଳେଗା ଆଉ ଚାହେଁଗେ କି ପୁରା ଲୋକ ଇସେ ଖୁସି ରହେ ଏହି ଆମରା ଇଚ୍ଛା ଇନକେ ବାରେ ମେ ବହୁତ ତ ସୁନେ ହୋଗେ ଆଜ ସାକ୍ଷାତ ଦର୍ଶନ କରେଙ୍ଗେ ତୋ ଆପ ସିଂହଦ୍ୱାର ମେ ପହଞ୍ଚ ଗଏ ହେ କୁଛ ଦେର କେ ବାଦ ଆପକୋ ଦର୍ଶନ ବି ମିଳେଗା ମତଲବ କୁଛ ତ ଚଲ ରହା ହୋଗା ମନ ମେ ବହୁତ ଚାଲ ରହା ହେ ପ୍ରଭୁ କା ଦର୍ଶନ କରିକା ଇଚ୍ଛା ବହୁତ ହୋ ରହା ହେ ଏହି ଚାଲ ରହା ହେ ମେରା ମନ ମେ କି ଉନକା ଦର୍ଶନ ହୋ ଯାଏ ବିଶ୍ୱାସ ତ ବହୁତ ଦିନ ସେ କଭି ମୌକା ନହିଁ ମିଳା ଆନେ କା ଆଜ ମୌକା ମିଳା ତୋ ବୋଲେ ଦର୍ଶନ କରେ ପହେଲେ ଇସଲିଏ ସୁବହ ସୁବହ ଆ ଗଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।